राज्य पाई गौरव आनिछंती ओडिया झियो प्रियंका मिस इंडिया प्रतियोगिता रे इंडिया इज चार्मिंग फेस मिस इंडिया मुकुट जीति छते। खोर्धा जिला जटणी स्थित गोपबंधु नगर रो प्रियंका महापात्र छोट बेलु इच्छा थिला भलो एक्ट्रेस हेबे जहाको से एबे पूरा करिछंती। गोआर पंजिम कदम्बा फुटस्टेप तरफ रु आयोजित होइतिबा मिस इंडिया 2020 प्रतियोगिता रे देशर विभिन्न स्थान रु मोट 36 जने प्रतियोगी अंश ग्रहण करथिले। सेठारे ओडिसा रो संस्कृति खोर्धा रो पाइको बेस ओ बोहेम स्टाइल रो बिकिनी पिंधी फल प्रदर्शन करथिले प्रियंका। एहि प्रतियोगिता रे ओडिसा रु 6 जण शामिल होइथिले। सेथरे प्रियंका समस्तनकु पछरे पकाई विजय रो मुकुट पिंधिछन्ते। जस्ट बिकज कि छोट बेल ठू सब बेले से ब्यूटी पेजेंट्स मु काफी देखे लाइक टीवी रे से फैशन शोज टीवी रो से एक्ट्रेस मानू देखी कोड़ ना कोठी मने मन भितर थिला जे नाई मु गोटे एक्ट्रेस हे छोट बेल ठू मोर गोटे ही माने इच्छा थिला मु एक्ट्रेस हे छोट बेल ठू माने इंटरेस्ट थिला सेटा केते बेले पैशन कन्वर्ट हे गला सेटा मु भी जानी पारलिनी एंड धीरे धीरे से मु निजो को प्रिपेयर करली एंड फाइनली आई एम हियर। ପିଲାବେଳୁ ମିମିକ୍ରି କରିବାକୁ ଖୁବ୍ ଭଲ ପାଆନ୍ତି ପ୍ରିୟଙ୍କା। ସ୍କୁଲରେ ଭଲ ପାଠ ପଢୁଥିଲେ, ଏହା ସହ ସ୍କୁଲ ଓ କଲେଜରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ସେ। ସ୍କୁଲରେ ପଢିବା ସମୟରେ ବିଭିନ୍ନ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ଜିତିଛନ୍ତି। ଏହା ସହ ମଡେଲିଂ କରିବା ଜାରି ରଖିଥିଲେ ସେ। ତାଙ୍କ କ୍ୟାରିୟରରେ ଅନେକ ସିରିଏଲ ଓ ଫିଲ୍ମରେ କାମ କରିଛନ୍ତି। ନୂଆ ବହୁ ସିରିଏଲ କରୁଥିଲେ ପ୍ରିୟଙ୍କା। ଏବେ ଜି ସାର୍ଥକରେ ଟେଲିକାଷ୍ଟ ହେଉଥିବା ହେ ପ୍ରଭୁ ସିରିଏଲରେ ସ୍ୱାତି କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି। ଏହା ସହ ଦୁଇଟି ଫିଲ୍ମରେ ଲିଡ୍ ରୋଲରେ କାମ କରିଛନ୍ତି। 22 ମ୍ୟୁଜିକ୍ ଭିଡିଓ ଓ ଟଲିଉଡ଼ରେ 3 ସର୍ଟ ଫିଲ୍ମ କରିଛନ୍ତି। ନିଜର ସଫଳତା ପାଇଁ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି ପ୍ରିୟଙ୍କା। ମୁଁ ତ ଆଜି ବହୁତ ଖୁସି ଅଛି, କାହିଁକିନା ପିଲାଙ୍କ ଖୁସିରେ ତ ବାପାମାନେ ଯେମିତି ହେଲେ ଖୁସି ରୁହନ୍ତି। ଆଜି ତ ଏତେ ଖୁସି ଅଛି ଯେଉଁଟାକି ମୁଁ ସେଟାକୁ କେବେ ବି ଏକ୍ସପ୍ରେସନ୍ କରିପାରିବିନି ଯେ ଏମିତି ସେମିତି ବୋଲି। ଆଉ ଯେଉଁଦିନ ସେ ଷ୍ଟେଜ୍ରେ ଥାଇକି ମୋତେ କହିଲା ବାପା ଆଇ ଆମ୍ ୱିନର୍, ସେଦିନ ମୁଁ ବହୁତ ଖୁସି ଥିଲି, ଯେଉଁଟାକି ମୁଁ ଖାଇବା ଥାଳି ଛାଡ଼ିକି ଉଠି ଯାଇଥିଲି। ଆଉ ବହୁତ ଖୁସି ଥିଲି, ମୋ ଆଖିରେ ଲୁହା ଆସିଯାଇଥିଲା ସେଦିନ, ଯାହା ବି ମୋ ଝିଅ ଆଜି ସେଠି ୱିନ୍ କରିଛି ବୋଲି। ଆଉ ଯେଉଁଟାକି ମୋର ସେ ଭିତରେ ବି ନଥିଲା ଭାବ, କିନ୍ତୁ ମୁଁ ଜାଣିଲା ପରେ ଏତେ ମାନେ ଏତେ ଖୁସି ହେଇଥିଲି ଯେଉଁଟା ମୋ ଆଖିରେ ଲୁହା ଆସିଯାଇଥିଲା। ମୁଁ ତା'ର ଏଥିରେ ଯେତିକି ଆଗରୁ ସପୋର୍ଟ କରିନଥିଲି, ମୁଁ ପରଦିନଠୁ ଏଇ ଯେଉଁ ସକ୍ସେସ୍ ଶୁଣିଲା ପରେ ମୋର ଆନ୍ତରିକ ଭାବରେ ମୁଁ ବହୁତ ତାକୁ ସପୋର୍ଟ କରୁଛି। ବର୍ତ୍ତମାନ ଆଗକୁ ଯାହା ବି ଦରକାର ହେବ ତାକୁ ମୁଁ ସାହାଯ୍ୟ ଏବଂ ସପୋର୍ଟ କରିବି, ଆଶୀର୍ବାଦ ମୁଁ ରହିବ, ତେଣୁ ମୋତେ ବହୁତ ଖୁସି ଲାଗିଛି। ଏହି କୃତିତ୍ୱ ହାସଲ ପରେ ପ୍ରିୟଙ୍କାଙ୍କ ନିକଟକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଚିନ୍ମୟ ସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।